ହେଲାରେ ହେଲାରେ ହେଲା ଆରେ ତିନାଇ ଆରେ କ'ଣ ନା ଆରେ କ'ଣଟା କିରେ ଏଇଟା କ'ଣ ଆରେ ତୁ ଯା ତିଆରି କରୁନୁ କି ସିଏ ଆରେ ହଦେ ଆରେ ଡବଡ ଆରେ କେଣ୍ଟାରେ କେଣ୍ଟାରେ ଆରେ ନା ସେ କେଣ୍ଟା ମେଣ୍ଟା କିଛି ନୁହଁ ହଁ ବେ ଡବଡ କେଣ୍ଟା ଦେଖ ମୁଁ ଆକୁ ମାରିକିରି ଏଇଟା ଉଠେଇ ନେଉଛି ଆରେ ଏ ବୋଉ ଯା ହଉ ମୋ ଟାର କିଛି ହେଇନି ଆରେ କ'ଣ ସୋ ସାଉଣ୍ଟୁ ହେଲା କିରେ ଦେଖେଇ ଆ ମୋ ପମ୍ପ ପଳେଇଲା କ'ଣ ଏ ମୁଁ କିଛି ଜାଣିନି ଏ ମୋ ପୁଅକୁ କହିବି ଯାଉଛି ଏ ଦେଖିଲ ଆଜିକାଲି ମାର୍କେଟରେ ଡୁପ୍ଲିକେଟ୍ ଜିନିଷ ମିଳୁଛି ଯାଉନୁ ଖଣ୍ଡିଆ ଜିନିଷ।